ଜାଣିଛନ୍ତି, ରିଲେସନସିପ୍ରେ ଥରେ ଫାଟ ସୃଷ୍ଟି ହେଇଗଲା ପରେ ନା, ସେ ରିଲେସନ୍ ଯୋଡ଼ିଲା ପରେ ଆଉ କୌଣସି ଫିଲିଙ୍ଗସ୍ ଆସେ ନାହିଁ। କାହିଁକିନା ସେ ଯେଉଁ ପ୍ରଥମରୁ ଯେଉଁ ଭଲ ପାଇବା, ସେ ଫିଲିଙ୍ଗସ୍, ସେ ବିଶ୍ୱାସ, ସେ ଆନ୍ତରିକତା, ସେ ଆଉ ନେକ୍ସଟ ଟାଇମ୍ ଭାଙ୍ଗିଗଲା ପରେ ନା ଥରେ ତାକୁ ଯୋଡ଼ିବା ବହୁତ କଷ୍ଟ। ତ ବାଧ୍ୟ କରିବାଟା ଠିକ୍ ନୁହେଁ। ଯେଉଁ ରିଲେସନସିପ୍ରେ ମଧୁରତା ନାହିଁ, ସ୍ନେହ ନାହିଁ, ଭଲ ପାଇବା ନାହିଁ, ତ ସେ ରିଲେସନ୍କୁ କେବେ ବାଧ୍ୟରେ ସମ୍ପର୍କ ଭିତରକୁ ଯୋଡ଼ିବାଟା ଠିକ୍ ନୁହେଁ। କେବେ ବାଧ୍ୟ କରିକି ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ସେ ଆଉ ଆଗ ଭଳି ଆଉ ସେ ସ୍ୱାଦ ରହିବନି। କାହିଁକି ନା ଥରେ ଫାଟ ସୃଷ୍ଟି ହେଇଛି ମାନେ ତାକୁ ଯୋଡ଼ିବାଟା ବହୁତ କଷ୍ଟ। କାଚ ଥରେ ଭାଙ୍ଗିଗଲା ପରେ ତାକୁ ଯୋଡ଼ି ହୁଏନି, ସେମିତିକା ସମ୍ପର୍କ ହେଉଛି ଗୋଟେ ମଧୁରତା ମିଳନ। ସମ୍ପର୍କ ହେଉଛି ଗୋଟେ ମଧୁର ମିଳନ ଯେ ଯିଏକି ନିଜର ଆନ୍ତରିକ ଭିତରୁ ଯେଉଁ ସମ୍ପର୍କଟା ଯୋଡ଼ି ହେଇଥାଏ, ତାକୁ ଥରେ ଭାଙ୍ଗିଦେଲା ପରେ ସେ ସମ୍ପର୍କକୁ ଯୋଡ଼ିବାଟା ବହୁତ କଷ୍ଟ। ଆଉ ଯଦି ବି ବାଧ୍ୟରେ ଯୋଡ଼ାଯାଏ ନା, ସେ ସମ୍ପର୍କ ଆଉ ସମ୍ପର୍କ ଭଳିଆ ହେଇକି ଥାଏନି, ଗୋଟେ ଅବିଶ୍ୱାସରେ ପରିଣତ ହେଇଯାଏ। କାହିଁକି ନା ସେ ଆଉ କେବେ ସେ ସମ୍ପର୍କର ମୂଲ୍ୟ ରହେ ନାହିଁ। ତେଣୁ କରିକି ବାଧ୍ୟତାମୂଳକ କରିବାଟା କାହାକୁ ଠିକ୍ ନୁହେଁ।